ଜୟ ଗୁରୁ। ଭଲ କରିବାକୁ ହେଲେ ଭଲ ଚିନ୍ତା ଚେତନା ଭାବନା ମନରେ ରହିବା ଦରକାର। ଆଉ ଏଇ ମନରେ ଭଲ ଚିନ୍ତା ଚେତନା ଭାବନା ଆସିବାକୁ ହେଲେ ମନକୁ ଭଗବାନ ପାଖରେ ଲଗେଇବାର ଅଛି, ଅର୍ଥାତ୍ ଭଗବାନଙ୍କୁ ଭଲ ପାଇବାର ଅଛି, ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିବାର ଅଛି। ତେଣୁ ମଣିଷ ଯଦି ଭୁଲ କରିଦିଏ ତାକୁ ବହୁତ ବଡ଼ କଷ୍ଟ ଲାଗେ, ବହୁତ ସେ ଅନୁତାପ କରେ, ବହୁତ ତଳୁ ଖସିଯାଏ। ତେଣୁ ମନୁଷ୍ୟ ସଦାସର୍ବଦା ଠିକ୍ କାମ କରିବ, ତାର ଏକାନ୍ତ ଲକ୍ଷ୍ୟ ହେବା ଦରକାର। ତେଣୁ ସେ ଏଇ ଠିକ୍ କାମ କରିବାକୁ ହେଲେ ପ୍ରଥମେ ସେ ତାର ସେଇ ଯେଉଁ ଯିଏ ଭଗବାନ, ଯିଏ ଭଲ, ତାଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ। ତାଙ୍କୁ ତାର ମନ ପ୍ରାଣ ଭିତରେ ତାଙ୍କୁ ଭରି ଦେଇ ରଖିବାକୁ ପଡ଼ିବ। ତେଣୁ ଏଇ ଚିନ୍ତା ଚେତନା ଭାବନା ଯଦି ଭଗବାନଙ୍କ ପାଖରେ ଆମେ ଲଗେଇବା ତାହେଲେ ଆମେ ଭଲ କାମ ହିଁ କରିପାରିବା। ଜୟ ଗୁରୁ।